ଯେହେତୁ ସିଏ ସବୁକିଛି କାର୍ଯ୍ୟରେ ଏଠି ଯେମିତି ବହୁତ ଫେମସ୍, କାହିଁକି ଆମେ ପରଦାର ହିରୋ ହିରୋଇନ୍, ସିଏ ଏଠିକାର ରିଏଲ୍ ହିରୋ ବୋଲି, ତ ତାଙ୍କ ଯେମିତି ସମସ୍ତେ ଭଲ ପାଆନ୍ତି, ସିଏ ସମସ୍ତଙ୍କୁ ଭଲ ପାଇବା ପାଇଁ ଆପଣମାନଙ୍କ ପାଖକୁ ଆମକୁ ନେଇକି ଆସୁଛନ୍ତି। ସେ ବହୁତ ବହୁତ ଧନ୍ୟବାଦ ଭାଇ। ବହୁତ ବଢ଼ିଆ ଲାଗୁଛି ଏଇ ଜାଗାରେ ଆପଣମାନଙ୍କୁ ଦେଖିପାରୁନୁ ଆମେ, ଯେମିତି ପପୁ ଭାଇ କହୁଛୁ, ଏବେ ମୁଁ ଫିଲ୍ କରିପାରୁଛି କି ସାମ୍ନାରେ ଲାଇଟ୍ ନେଇ ସେଥିପାଇଁ ଆମେ ସମସ୍ତଙ୍କୁ ଦେଖିପାରୁ। ଖାଲି ସେଲ୍ଫି ନେଉଥିଲେ ଆସିକି ସେତେବେଳଠୁ, କିନ୍ତୁ ସମସ୍ତଙ୍କୁ ଦେଖିଦେବା ଦରକାର ଆମେ ଷ୍ଟେଜ୍ରେ ଥରେ, ସମସ୍ତେ ଏଇଠି ଏକତ୍ରିତ ହେଇଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ମୋର ଅବସ୍ଥା ସବୁଠୁ ଆପଣ ଆମେ ଶୁଭିଲାନି, ଗୋଟେ ଚାରି ଛଅଟା ଆସି ଝିଅମାନଙ୍କର ଭାରି ଜୟ ଜଗନ୍ନାଥ। ଏବେ ପୁଅମାନଙ୍କ ଭଳି ଶୁଣାଗଲା ଜୟ ଜଗନ୍ନାଥ କହିବ ମାନେ ପୁରୀ କି ଯିବ। ଆଚ୍ଛା, ଆପଣଙ୍କ ମାଟିର ଜଣେ ପୁଅ ଯିଏକି ଗୋରିଣୀ ଗୋରିଣୀ ଠିଆ ହେଇଛନ୍ତି ବର୍ତ୍ତମାନ, ଆଉ ଆପଣ ସେବାରେ ଲାଗି ପଡ଼ିଛନ୍ତି, ଆଗକୁ ବି ଲାଗିବେ, ମୁଁ ଚାହିଁବି ତାଙ୍କୁ ଟିକେ ଷ୍ଟେଜ୍କୁ ଡାକିବା ପାଇଁ। ଅର୍ଜୁନ ଭାଇ, ଅର୍ଜୁନ ଭାଇ ନାଁଟା ଯେମିତି, କାମ ବି ସେମିତି, ସ୍ୱେଚ୍ଛାସେବୀ ସେ ଜଣେ, ସେବା କରିବା ତାଙ୍କର ହୁଏତ, ମୁଁ ଭାବୁଛି ଛୁଆବେଳୁ ଆପଣ ସେବା କରି ଆସିଛନ୍ତି, ସୋସିଆଲ ସର୍ଭିସ ଯୋଉଟାକି କୁହାଯାଏ, ଆଉ ନିଃସ୍ୱାର୍ଥ ଯିଏ ସେବା କରନ୍ତି ସିଏ ହେଲେ ଅର୍ଜୁନ ଭାଇ, ଆଉ ସିଏ ଚାହୁଁଛନ୍ତି ମୁଁ ନାଇଁ ଆମେ ଭଗବାନ, ତ ଅର୍ଜୁନ ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଭୁବନେଶ୍ୱର ଆମେ ଆସିପାରୁଛୁ ଅର୍ଜୁନ ଭାଇଙ୍କ ପାଇଁ, ଆପଣମାନେ ଆପଣମାନଙ୍କୁ ଦେଖିପାରୁଛୁ ଅର୍ଜୁନ ଭାଇଙ୍କ ପାଇଁ, ଆପଣମାନେ ଏନ୍ଜୟ କରିପାରୁଛନ୍ତି ଅର୍ଜୁନ ଭାଇଙ୍କ ପାଇଁ, ତ ଏଇ ଜାଗାର ଏଇ ମାଟିର ଉନ୍ନତି ପାଇଁ ଅର୍ଜୁନ ଭାଇ ଯେତିକି ଚେଷ୍ଟା କରି ଆସିଛନ୍ତି ଓ ଆଗକୁ ବି କରି ଆସିବେ, ତ ବହୁତ ବହୁତ ମାନେ ବେଷ୍ଟ ଅଫ୍ ଲକ୍ କରିବାକୁ ଚାହୁଁଛୁ ଅର୍ଜୁନ ଭାଇଙ୍କୁ, ଆଗକୁ ଆଗକୁ ବଢ଼ନ୍ତୁ, କିଛି ଆପଣଙ୍କ ମାଟି ଆପଣଙ୍କ ଲୋକଙ୍କ ପାଇଁ କିଛି କୁହନ୍ତୁ। ମୁଁ ଅଲରେଡି କହିସାରିଛି, ଯାହା ବି ହଉ ଆପଣ ମାନଙ୍କର ଭଲ ପାଇବା ଆଉ ଆପଣ ମାନଙ୍କର ଆଶୀର୍ବାଦ, ଆଉ ଆମର ଆଠମଲ୍ଲିକ ମାଟିକୁ ଏତିକି ଭଲ ପାଇଛନ୍ତି, ଆଉ ଆପଣ ଆମ ଗହଣରେ ଉପସ୍ଥିତ ରହିଛନ୍ତି, ଆଉ ଆମ ଅଞ୍ଚଳର ସମସ୍ତ ଦର୍ଶକ ଆଜି ଆପଣମାନଙ୍କ ସାମ୍ନାରେ ଅଛନ୍ତି, ଆଉ ସେଇଟା ହଉଛି ମୋର ସମ୍ପତ୍ତି, ଆଉ ଯୋଉଟାକି ଆପଣ ମୋ କଥା ରକ୍ଷା କରିକି ଆଜି ଏଠି ପହଞ୍ଚନ୍ତି, ମୁଁ ବିଶେଷ କିଛି କହୁନି, ଆଉ ଆପଣ ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ, ଦର୍ଶକମାନେ ଅପେକ୍ଷା କରିଛନ୍ତି, ଜୟ ଜଗନ୍ନାଥ। ଧନ୍ୟବାଦ ଧନ୍ୟବାଦ ଅର୍ଜୁନ ଭାଇ, ସମସ୍ତେ ସାବଧାନରେ ବସୁଛନ୍ତି, ସାବଧାନ ବିଶ୍ରାମ ତ ଗୋଟେ ଅଲଗା ପ୍ରକାର ଦେଖିକି ଯାଇଛନ୍ତି। ମିଠା ଧୂମ ମିଠା ଝିଅ ତୁ, ଆଇ ଲଭ୍ ୟୁ ଆଇ ଲଭ୍ ୟୁ ଆଇ ଲଭ୍ ୟୁ, ସଜକି ପ୍ରଥମ ଥର ଦେଖୁଛି ମୁଁ ସପନ। ରାତି ସାରା ନିଦ ମାଗେ ଏ କେମିତି ବନ୍ଧନ, ହୃଦୟ ଛୁ ଛୁ ଆଇ
ଜାଣି କାହିଁକି ମୁଁ କହିଥିଲି ହେଲା ସେତିକି ତାଳି ଆସିଛି ତ ଏବେ ମୁଁ କହିବି ଦେଖିବେ କେତେ ଜଣ ତାଳି ମାରୁଛନ୍ତି ସମସ୍ତେ ସ୍ୱପ୍ନ ଦେଖୁଛନ୍ତି ସ୍ୱପ୍ନ ଦେଖୁଛନ୍ତି କାହାର କାହାର ସ୍ୱପ୍ନ ଦେଖୁଛନ୍ତି ସମସ୍ତେ ଓକେ ସିଏ ତ ଗାଇଦେଲେ ମୁଁ ଏବେ ଗାଇବି ଏତିକି ଜଣ ମୂର୍ତ୍ତି ମୂର୍ତ୍ତି ହସୁଛନ୍ତି।